ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ବୁଲିଯିବା ଖୋର୍ଦ୍ଧା ସହରର ଗଜଲକ୍ଷ୍ମୀ ପୂଜା। ଆପଣମାନେ ଭାବୁଥିବେ, ଗଜଲକ୍ଷ୍ମୀ ପୂଜା ଏବେ କ'ଣ? ବ୍ୟସ୍ତ ହୁଅନ୍ତୁନି, ମୋ ପୁରୁଣା ଭିଡ଼ିଓ କିନ୍ତୁ ଆଜି ଯାଏଁ ଆପଣଙ୍କ ସହିତ ପୋଷ୍ଟ କରିନଥିଲି, ତ ଏବେ ସେଥିପାଇଁ ସେୟାର କରୁଛି। ତ are you ready, friends? ଚାଲନ୍ତୁ ଯିବା। ଦେଖି ନିଅନ୍ତୁ ଆମର ଗଜଲକ୍ଷ୍ମୀ ପୂଜାର ପ୍ରଥମ ମେଢ଼। ଏଇଟା ହେଉଛି ଆମର ପୁରୁଣା ହସ୍ପିଟାଲର, ଖୋର୍ଦ୍ଧାର ଯେଉଁ ଅଛି କଲେକ୍ଟର ଅଫିସ୍ ଏବେ ସେଠି ଅଛି, ସେଇ ରୋଡ଼ର ଗଜଲକ୍ଷ୍ମୀ ପୂଜା, ଯେଉଁଟାକି ଖୋର୍ଦ୍ଧା ସହରର ସବୁଠୁ ଫେମସ୍ ପୂଜା। ଆଉ ସବୁଠୁ ଫେମସ୍ ମେଢ଼ ଏଇମାନେ ହିଁ କରନ୍ତି। ଆମ ବେପାରୀ ଭାଇମାନେ ଯେଉଁ ଅଛନ୍ତି, ସେମାନେ ମିଶି ସବୁ ଲେନ୍ରେ ଗୋଟେ ଗୋଟେ କମିଟି ଗଠନ କରନ୍ତି। ତ ସେଇ କମିଟିରେ ଏସବୁ ପୂଜାର ଆୟୋଜନ ହୁଏ, ସବୁ ଭୋଗ ବଣ୍ଟା ହୁଏ, ଭୋଗ ହୁଏ ଆଉ ବିଭିନ୍ନ ପ୍ରକାରର ସବୁ ସାଜସଜ୍ଜା କରାଯାଏ। ବହୁତ ଲୋକ ଆସନ୍ତି, ଦର୍ଶକମାନେ ଦେଖିବା ପାଇଁ। ପୂଜା ବି କରନ୍ତି। ଏଠି ଯାହାର କିଛି ମାନସିକ ଥିବ, ସେସବୁ ବି ପୂରଣ କରାଯାଏ। ବହୁତ ଧୁମଧାମରେ ଖୋର୍ଦ୍ଧାରେ ଆମର ଏଇ ଗଜଲକ୍ଷ୍ମୀ ପୂଜା ଆୟୋଜନ ହୁଏ। ତ ଆମେ ଯାଇଥିଲୁ ଗଜଲକ୍ଷ୍ମୀ ପୂଜା ବୁଲିବାକୁ। ତ ଚାଲନ୍ତୁ ଦେଖିବା କେମିତି କେମିତି ସବୁ, କେଉଁ ଜାଗାରେ କ'ଣ ଅଛି। ତ ଏବେ ଆମେ ଠିକ୍ ଆଳତି ଟାଇମ୍ରେ ଯାଇକି ପହଞ୍ଚିଥିଲୁ ସେ ମେଢ଼ଟି, ଆଉ ଆଳତି ଦର୍ଶନ ବି ହେଇଗଲା ଜଗାକୁ। ତ ସେଇ ଦର୍ଶନଟି ମୁଁ ଆପଣଙ୍କୁ ଦେଖେଇଦେଲି। ଏଇଟା ହେଉଛି ଆଉ ଗୋଟିଏ ମେଢ଼, ଖୋର୍ଦ୍ଧାର ଆଉ ଗୋଟିଏ ଲେନ୍ର ଏଇ ମେଢ଼ଟି। ଇଏ ବି ଦେଖନ୍ତୁ, ଜାକଜମକ ସହିତ କେତେ ସୁନ୍ଦର କରିଛନ୍ତି ଆଉ ବହୁତ ମାନେ ମନୋରମ। ଏଇ ଦୃଶ୍ୟ ପୁରା ଆପଣ ଯେମିତି ଭୁଲି ପାରିବେନି, ବହୁତ ସୁନ୍ଦର କରିଛନ୍ତି। ସବୁ ମେଢ଼ ହେଉଛି ସାଙ୍ଗମାନେ, ମାନେ ଗୋଟେକୁ ଆରକ, ମାନେ ଏତେ ଭଲ ଭଲ ମେଢ଼ ସବୁ କରିଛନ୍ତି, ଆପଣମାନେ ଚୁଜ୍ କରିପାରିବେନି ଯେ କେଉଁମାନେ ଅଧିକ ଭଲ କରିଛନ୍ତି। ଆଉ ଏମାନଙ୍କର ଯେଉଁ ସାଜସଜ୍ଜା, ଯେଉଁ ଡେକୋରେସନ୍, ଯେମିତି ଏମାନେ ଲାଇଟ୍ ସବୁ ଲଗାନ୍ତି, ମାନେ ଖୋର୍ଦ୍ଧାରେ ଗଜଲକ୍ଷ୍ମୀ ମେଢ଼ ଟାଇମ୍ରେ ଆପଣ ଯଦି ଯିବେ, ଆପଣଙ୍କୁ ଲାଗିବ ଯେ ମାନେ ସତେ ଯେମିତି ଆପଣ ପଳେଇ ଆସିଛନ୍ତି, କେଉଁ ଅଲଗା ଦୁନିଆକୁ ପଳେଇ ଆସିଛନ୍ତି। ଗୋଟେ ମାନେ ସ୍ୱର୍ଗ ଭଳିଆ ଆପଣଙ୍କୁ ଫିଲ୍ ହେବ। ଯେଉଁଠି ଦେଖନ୍ତୁ ସେଇଠି ଚକମକ ଲାଇଟ୍ କରୁଥିବ, ଯେଉଁଠି ଦେଖନ୍ତୁ ସେଇଠି କିଛି ନା କିଛି ପ୍ରୋଗ୍ରାମ୍ ହେଉଥିବ, ଯେଉଁଠି ବି ଦେଖ ସେଇ ଜାଗାରେ ପୂଜା ଚାଲିଥିବ, ବାଜା ବାଜୁଥିବ। ମାନେ ଯେମିତି ସେଇ 7 ଦିନ ଖୋର୍ଦ୍ଧା ଯେମିତି ଶୁଏନି, ଖୋର୍ଦ୍ଧାରେ ଯେମିତି ରାତି ହୁଏନି, ଖୋର୍ଦ୍ଧା ପୁରା ଆଲୋକିତ। ବହୁତ ଧୁମଧାମ ଫ୍ରେଣ୍ଡସ୍, ବହୁତ ମାନେ ଏତେ ଖୁସି ଲାଗେ ସେଇ ଯେଉଁ ଦିନ, ଯେତିକି ଦିନ ମା ରୁହନ୍ତି ଖୋର୍ଦ୍ଧା, ମାନେ ଯେତିକି ଦିନରେ ରୁହନ୍ତି, ଆମର ମେଢ଼ ଚାଲେ ଯେତିକି ଦିନ, ସେତିକି ଦିନ ଏତେ ମାନେ ସୁନ୍ଦର ଲାଗେ, ଯେମିତି ଖୋର୍ଦ୍ଧା ସହର ପୁରା ସବୁବେଳେ ନାଚି ଉଠୁଛି, ଏଇ ଟାଇପ୍ର ଫିଲ୍ ହୁଏ। ତ ସେଇ ଡେକୋରେସନ୍ ଗୁଡ଼ା ମୁଁ ଆପଣଙ୍କୁ ଦେଖାଉଛି। ଆମେ ପୁରା ଖୋର୍ଦ୍ଧା ସହର ବୁଲିଥିଲୁ ଆଉ ବୁଲି ବୁଲି ସବୁ ଜାଗାର ଡେକୋରେସନ୍ ଆମେ ମାନେ ଆମ କ୍ୟାମେରାରେ କ୍ୟାପଚର୍ କରିଛୁ, ଯେତିକି ଆପଣଙ୍କୁ ଦେଖାଇ ପାରିବୁ। ଆପଣମାନେ ତ ଦେଖିଥିବେ, ସବୁ ନ୍ୟୁଜ୍ ଚ୍ୟାନେଲ୍ରେ ଦେଉଥିବ, କିନ୍ତୁ ମୁଁ ମୋ ତରଫରୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ମାନେ ଆପଣଙ୍କୁ ଯେମିତି ଲାଗିବ ଆପଣ ଖୋର୍ଦ୍ଧା ସହରକୁ ଆସିନାହାନ୍ତି, ଆସିଛନ୍ତି ଗୋଟେ ଛୋଟ ଏରିଆଟାକୁ, ଯେଉଁଠିକି ଆପଣ ସବୁ ମାନେ ମେଳା ଚାଲିଛି ସେ ଜାଗାରେ। ତ ଏଠି ଆମର ଗୋଟେ ପ୍ରୋଗ୍ରାମ୍ ବି ହେଉଥିଲା। ଆମେ ସେ ପ୍ରୋଗ୍ରାମ୍ ପାଖରେ ବି ଟିକେ ଅଟକି ଗଲୁ ଦେଖିବା ପାଇଁ। ସମୟର ବହୁତ ଅଭାବ ଥିଲା, କିନ୍ତୁ ଆପଣଙ୍କୁ ଦେଖିବାକୁ ବହୁତ ଜିନିଷ ଥିଲା। ସେଥିପାଇଁ ଆମେ ପୁଣି ଚାଲିଗଲୁ ଆଉ କିଛି ଡେକୋରେସନ୍ ଆପଣମାନଙ୍କୁ ଦେଖାଇବା ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ଷ୍ଟାଚୁ ସବୁ ବନେଇଛନ୍ତି ଲାଇଟ୍ରେ, ପୁରା ଲାଇଟ୍ ଶୋ ଯେମିତି ସେମିତିଆ ସୁନ୍ଦର ପୁରା ହେଇଛି। ଆପଣମାନଙ୍କ ସହିତ ତ ବହୁତ ଟାଇମ୍ ମୁଁ ସ୍ପେଣ୍ଡ କରିପାରୁନି, ବହୁତ ସାରା ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିପାରୁନି, କିନ୍ତୁ ଯେତିକି ଭିଡ଼ିଓ ମୁଁ କ୍ୟାପଚର୍ କରିପାରୁଛି, ମୋ ସମୟ ଦେଇପାରୁଛି ଯେତିକି ଭିଡ଼ିଓ ପାଇଁ, ସେତିକି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲେ ନା ମୋତେ ବହୁତ ଖୁସି ଲାଗେ ଯେ ଆପଣମାନେ ବି ଦେଖିପାରୁଛନ୍ତି ଗୋଟେ ଗୋଟେ ଜାଗାର। ସମସ୍ତେ ବି ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି ମୋ ଭିଡ଼ିଓ, ସେମାନେ ସବୁ ତ ଖୋର୍ଦ୍ଧାର ନଥିବେ ନା, ବହୁତ ଲୋକ ବାହାରର ବି ଥିବେ, ସେମାନେ ଦେଖୁଥିବେ। ତ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଖୁସି ଲାଗୁଥିବ। ଆଉ ଏଇଟା ହେଉଛି ଗୋଟେ ମାନେ ଆମର ଯେମିତି ମାନେ ସବୁଠୁ ବଡ଼ ପର୍ବ। ଯେମିତି ଆମ ଘରମାନଙ୍କରେ, ଓଡ଼ିଆ ଘରମାନଙ୍କରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ, ଗୁରୁବାରକୁ ଗୁରୁବାର ମାଣବସା ହୁଏ ଆମର, ଏଇସବୁ ଜିନିଷ ଯେମିତି ହୁଏ, ସେମିତି ଆମର ଯେତିକି ସବୁ ବେପାରୀ ଭାଇ ଭଉଣୀମାନେ ଯେତିକି ଅଛନ୍ତି, ସେମାନେ ଗୋଟେ ଗୋଟେ କମିଟି କରି ଗଜଲକ୍ଷ୍ମୀ ପୂଜା ସମସ୍ତେ କରନ୍ତି। ମାନେ ପ୍ରତି ଲେନ୍ରେ ଗଜଲକ୍ଷ୍ମୀ ପୂଜା ହୁଏ। ଆଉ ବହୁତ ସୁନ୍ଦରରେ କରନ୍ତି, ବହୁତ ଆଡ଼ମ୍ବରରେ କରନ୍ତି। ଏମିତି ନାହିଁ କି ଯେ ହଁ, ଖାଲି ପୂଜା କରିଦେଲେ, ଇଏ କରିଦେଲେ। ଯେମିତି ପୂଜା ହୁଏ ସେମିତି, ମାନେ ଯେମିତି ଲାଗେ ସେଇ ଟାଇମ୍ ତକ ଯେ ଖୋର୍ଦ୍ଧା ହେଉଛି ଏକ। ଖୋର୍ଦ୍ଧାର ସବୁ ଭାଇମାନେ, ସବୁ ଭଉଣୀମାନେ ସମସ୍ତେ ହେଉଛନ୍ତି ଏକ। ତ ବିସର୍ଜନ ବି ସେମିତି ହୁଏ। ତାଙ୍କର ପ୍ରୋଗ୍ରାମ୍ ବି ହୁଏ ଯେ କେଉଁ ମେଢ଼ ସବୁଠୁ ଭଲ ହେଇଛି, କିଏ ସବୁଠୁ ମାନେ ଡିସିପ୍ଲିନରେ ସବୁ କାମ କରିଛି, ତ ସେଇ ଅନୁସାରେ ପ୍ରାଇଜେସ୍ ବି ଦିଆହୁଏ। ଏଠି ମୁଁ ଦେଖାଉଛି ଆପଣମାନଙ୍କୁ, କିଛି ଫୁଟେଜ୍ ଦେଖାଉଛି ଆମର ବିସର୍ଜନର। ଦେଖିପାରୁଥିବେ ଆପଣ, ବିସର୍ଜନ ଦିନ ଆପଣଙ୍କୁ ଯେମିତି ଲାଗିବ ଯେ ଖୋର୍ଦ୍ଧା ସହରରେ ଆଉ କେହି ନାହାନ୍ତି ଘରେ, ସବୁ ବାହାରେ, ମାନେ ସବୁ ଲୋକ ବାହାରେ ଥିବେ। କେହି ବି କେଉଁ ଦୋକାନ ଖୋଲା ନଥିବ, କେଉଁ ଜାଗା ବି ଖୋଲା ନଥିବ, ସବୁ ରୋଡ଼ ବନ୍ଦ ରୁହେ। Only emergency exit, emergency entry ପାଇଁ ରୋଡ଼ ରୁହେ। ହସ୍ପିଟାଲ ଯିବାକୁ କି କେହି ବାହାରକୁ ଯିବାକୁ, ଖୋର୍ଦ୍ଧା ବାହାରକୁ ଯିବାକୁ, ଏଇସବୁ ଜିନିଷ ପାଇଁ ରୋଡ଼ ଖୋଲା ରୁହେ। ନହେଲେ ଆଉ ବାକି ସବୁ ରୋଡ଼ ପୁରା ବନ୍ଦ ଥାଏ। ପୁରା ସମସ୍ତେ ମାନେ ଲାଇନ୍ ବାଇ ଲାଇନ୍ ଏମିତି ଆସିକି ଗୋଟେ ଜାଗାରେ ଏକାଠି ହୁଅନ୍ତି, ସବୁ ମେଢ଼ ଧରିକି ସବୁ କମିଟିର ଲୋକମାନେ। ସେଠୁ ସେମାନେ ମାନେ ଆସ୍ତେ ଆସ୍ତେ ଜଣେ ପରେ ଜଣେ ବିସର୍ଜନ ପାଇଁ ତାଙ୍କର ପ୍ରସେସନ୍ ଷ୍ଟାର୍ଟ ହୁଏ। ଏଣ୍ଟାୟାର ଖୋର୍ଦ୍ଧାରେ ସେମାନେ ପୁରା ତାଙ୍କର ମେଢ଼ ଧରିକି ବୁଲନ୍ତି। କିଏ କିଏ ସବୁ ନାନା ପ୍ରକାରର, କିଏ ଡିଜେ ମାନେ ବାଜା, ଆଉ ବହୁତ ସାରା ବହୁତ ସାରା ଟ୍ରାଡ଼ିସନାଲ୍ ବାଜା ବି ଆଣନ୍ତି। ଏସବୁ ଜିନିଷ ଆଣିକି ସେମାନେ ବିସର୍ଜନ କରନ୍ତି ଠାକୁରାଣୀଙ୍କୁ। ଆଉ ବହୁତ ସୁନ୍ଦର ଲାଗେ ସେ ଦୃଶ୍ୟ। ଆପଣ ଦେଖିଲେ ଆପଣଙ୍କୁ ଇଚ୍ଛା ହେବନି ଯେ ସେ ଜାଗାରୁ ଆସିବା ପାଇଁ। ମାନେ ବହୁତ ସୁନ୍ଦର ଦୃଶ୍ୟ। ଆପଣମାନେ ଯଦି କେବେ ଆପଣଙ୍କୁ ମାନେ ଚାନ୍ସ ମିଳେ, ଆମର କୁମାର ପୂର୍ଣ୍ଣମୀ ଦିନ ରାତିରେ ହିଁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୁଏ। ତ ଯଦି କେବେ ଆପଣଙ୍କୁ କେବେ ବି ଚାନ୍ସ ମିଳେ, ଆପଣ ସିଓର ଥରେ ଆସନ୍ତୁ ଦେଖିବା ପାଇଁ ଯେ ଆମେ କେମିତି ଆମର ମାନେ ଗଜଲକ୍ଷ୍ମୀ ପୂଜା କେମିତି ଆମେ ଏଠି କରୁଛୁ ଆଉ କେମିତି ଆମେ ଏଠି ଏକାଠି ହେଇକି ସମସ୍ତେ ରହୁଛୁ। କାହା ଭିତରେ କିଛି ଭେଦଭାବ ନାହିଁ। ସେଇ ସେତିକି ଦିନ କେହି କାହାକୁ ଭେଦଭାବ କରିବେନି, କେହି କାହା ସହିତ ବାଦ କରିବେନି, କେହି ବି କାହା ସହିତ ଝଗଡ଼ା ଝାଣ୍ଟି ଏସବୁ ବି କରିବେନି। ସମସ୍ତେ ଚାହିଁବେ କେମିତି ସୁରୁଖୁରୁରେ ସବୁ କାମ ସାରିକି ଆମେ ମାଆଙ୍କୁ ଯେମିତି ଆଣିଥିଲୁ ସେମିତି ମାଆଙ୍କୁ ବି ବିଦା କରିଦେବୁ, ଆଉ ମାଆ ଯେମିତି ଆର ବର୍ଷ ଯାଇକି ଆମ ସହିତ ହିଁ ରହିଥିବେ, ଆଉ ଆର ବର୍ଷକୁ ପୁଣି ଆଉଥରେ ଆମେ ମାଆଙ୍କୁ ଆଣିବୁ ଆଉ ପୁଣି ପୂଜା କରିକି ପୁଣି ବିଦା କରିଦେବୁ। ସମସ୍ତେ ଏଇ ଆଶାରେ ହିଁ ରୁହନ୍ତି। ସେଥିପାଇଁ ସମସ୍ତେ ମାନେ ନିଜର 100% ଦେଇଦିଅନ୍ତି, 100 ଏବଭ୍ ପରସେଣ୍ଟ ଦେଇଦିଅନ୍ତି ଯେ ଆମେ ଯେମିତି ପୂଜା ଟିକେ ସୁରୁଖୁରୁରେ କରିଦେବୁ। ତ ଏଇଭଳି ଭାବରେ ଆମର ଖୋର୍ଦ୍ଧାରେ ଗଜଲକ୍ଷ୍ମୀ ପୂଜା କରାଯାଏ। ଆକ୍ଚୁଆଲି ଖୋର୍ଦ୍ଧା ହେଉଛି ଗୋଟେ ବହୁତ ଛୋଟ ସହର ଏମିତି ଦେଖିବାକୁ ଲାଗେ, କିନ୍ତୁ ତା'ର ମାନେ ଟ୍ରାଡ଼ିସନ୍, ତା'ର ମାନେ ପର୍ବପର୍ବାଣୀ ଆଉ ମାନେ ତା'ର ହିଷ୍ଟ୍ରି ଯାହା ବି ଆମର ସବୁ ଅଛି, ଆମର ମାନେ ପାଇକ ପୁଅମାନେ ଯାହା ବି ସବୁ ହିଷ୍ଟ୍ରି ଅଛି, ଆପଣମାନେ ତ ବହିରେ ସିଓର ପଢ଼ିଥିବେ ଯେମିତି ହେଲେ। ଆଜିକାଲି ତ ସବୁ ଗୁଗୁଲ୍ସରେ ମିଳିଯାଉଛି, ତ ଆପଣମାନେ ଗୁଗୁଲ୍ରେ ବି ଦେଖିପାରିବେ। ତ ମାନେ ଏଇଟା ହେଉଛି ଗୋଟେ ଛୋଟ ସହର ହେଇକି ବି ମାନେ ଆଉଟ୍ ସାଇଡ଼୍କୁ ଏମିତି ଦେଖାଯାଏ ଯେମିତି ଏଇଟା ହେଉଛି ବହୁତ ବଡ଼ ଗୋଟେ ମାନେ କମ୍ପ୍ଲେକ୍ସ। ଏଇଟା ଗୋଟେ ବହୁତ ବଡ଼ ଜାଗା ଭଳିଆ ଦେଖାଯାଏ। ଆଉ ଏଠି ଲୋକମାନଙ୍କର ଚାଲିଚଳଣି, ସମସ୍ତଙ୍କର ସମସ୍ତଙ୍କ ପ୍ରତି ବ୍ୟବହାର ବହୁତ ନମ୍ର, ବହୁତ ମାନେ ସିଧା, ମାନେ ଲୋକ ଯେମିତି ବହୁତ ମାନେ କିଛି ବି ଯେମିତି ମାନେ ଖରାପ ଚିନ୍ତାଧାରାରେ ନୁହଁ ଏମାନେ। ଆଉ ବହୁତ ଇନୋସେଣ୍ଟ ଲୋକ ବି ଅଛନ୍ତି। ସେମିତି କହିବିନି ଯେ କେହି ବି ମାନେ ଖରାପ ନୁହଁ, ସେମିତି ତ କହିହେବନି। ଭଲ ଯେଉଁଠି ଅଛି, ଖରାପ ସେଇଠି ଅଛି। ଆଉ ଖରାପ ବି ଆପଣମାନେ ସିଓର ପାଇବେ। ଖରାପ ଲୋକ ନାହାନ୍ତି ଦୁନିଆରେ ତ ସେଇଟା ତ ପସିବୁଲ୍ ନୁହଁ। କିନ୍ତୁ ମ୍ୟାକ୍ସିମମ୍ ଲୋକ ଆପଣ ପାଇବେ ଯେଉଁମାନେ କି ହାର୍ମଫୁଲ୍ ନୁହଁ ଆପଣଙ୍କ ପାଇଁ, ବହୁତ ଭଲ। ବହୁତ ଲୋକ କୁହନ୍ତି ଖୋର୍ଦ୍ଧା ଲୋକ ଏମିତି କରୁଛନ୍ତି, ଖୋର୍ଦ୍ଧା ଲୋକ ଏଇଟା ସେଇଟା ସେଇଟା। ମାନେ ତାଙ୍କ ଜଜମେଣ୍ଟ ତାଙ୍କ ପାଖରେ ହିଁ ରଖନ୍ତୁ। ଆଉ ତାଙ୍କ ଜଜମେଣ୍ଟ ମାନେ ତାଙ୍କ ପାଖରେ ହିଁ ମେ ବି ଠିକ୍ ହେଇଥାଇପାରେ, କିନ୍ତୁ ଆପଣ ପର୍ସନାଲି ଆସି କେବେ ଭିଜିଟ୍ କରିବେ। ଖୋର୍ଦ୍ଧାରେ ବହୁତ ଦାର୍ଶନିକ ସ୍ଥାନ ଅଛି ମାନେ ଦେଖିବା ପାଇଁ, ଯେମିତି ଅଟ୍ରି ହେଲା, ଆମର ବରୁଣେଇ ହେଲା, ଆମର ଯେମିତି ଅଛି ଗଡ଼ ଖୋର୍ଦ୍ଧାରେ ଅଛି ପାଇକମାନଙ୍କର ଆଖଡ଼ା ଜାଗା ହେଲା। ବହୁତ ସାରା ଜାଗା ଅଛି ଖୋର୍ଦ୍ଧାରେ ଆମର, ମାନେ ପିକନିକ୍ ସ୍ପଟ୍। ଆପଣମାନେ ଚାହିଁଲେ ବି ଏଠିକି ଆସିକି ପିକନିକ୍ କରିପାରିବେ, ବୁଲିପାରିବେ। ଇଭେନ୍ ବହୁତ କିଛି ଜାଣିବାର ଜିନିଷ ଅଛି ଖୋର୍ଦ୍ଧାରେ। ଆପଣମାନେ ଇଭେନ୍ ଛୁଆମାନଙ୍କୁ ଧରିକି ଯଦି ବା କେବେ ଆସୁଛନ୍ତି, ତ ସେମାନଙ୍କୁ ବି ବହୁତ ଭଲ ନଲେଜ୍ ହେବ, ବହୁତ ଭଲ ଏକ୍ସପିରିଏନ୍ସ ବି ଗେନ୍ କରିକି ସେମାନେ ଯାଇପାରିବେ। ତ ଏହିସବୁ ଛୋଟ ଛୋଟ ଜିନିଷରେ ଆମ ଖୋର୍ଦ୍ଧା ଭରପୁର ହେଇକି ଅଛି। ଛୋଟ ଛୋଟ ସୁନ୍ଦରତାକୁ ନେଇକି ଆମ ଖୋର୍ଦ୍ଧା ଗୋଟେ ବହୁତ ଭଲ ଆଉ ବହୁତ ସୁନ୍ଦର ସହର ହେଇକି ଅଛି। ଆମେମାନେ କାହା ସହିତ କମ୍ପେୟାର କରିବାକୁ ଚାହୁଁନୁ ଯେ ତାଙ୍କ ସହର ଭଲ ନୁହଁ, ଆମ ସହର ଭଲ କି, ଏମିତି କିଛି ନୁହଁ। କିନ୍ତୁ ଏତିକି ମାନେ ଭାବିଲେ ଖୁସି ବି ଲାଗେ ଯେ ଆଟଲିଷ୍ଟ ଆମେ ଏମିତି ଜାଗାରେ ଅଛୁ ଯେଉଁଠିକି ଅଧିକ ପଲ୍ୟୁସନ୍ ନାହିଁ, ନା ସାଉଣ୍ଡର ପଲ୍ୟୁସନ୍, ନା ନଏଜ୍ର ପଲ୍ୟୁସନ୍, ନା ଏନଭାଇରମେଣ୍ଟାଲ୍ ପଲ୍ୟୁସନ୍, ନା କିଛି ବି ପଲ୍ୟୁସନ୍। ଏମିତି ଜାଗାରେ ଅଛୁ ଯେଉଁ ଜାଗାରେ କି ଆମକୁ ମାନେ ମନ ଖୋଲିକି ନିଶ୍ୱାସ ଆମେ ନେଇପାରିବୁ। ତ ଏଇସବୁର ଭିତରେ ଆମେ ଆମର ଗଜଲକ୍ଷ୍ମୀ ପୂଜା କରିଥିଲୁ। ଗଜଲକ୍ଷ୍ମୀ ପୂଜାର ଭସାଣି ବି ହେଇଥିଲା ଆଉ ସମସ୍ତେ ଖୁସିରେ ବି ନିଜ ନିଜ ଘରକୁ ଯାଇଥିଲେ। ତ ଆପଣମାନେ ଦେଖିପାରୁଥିବେ, ଭସାଣିର କିଛି ଫୁଟେଜ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଭିଡ଼ିଓଟା ବହୁତ ଲେନ୍ଦି ହେଇଯାଇଛି, because ବହୁତ ସାରା ଜିନିଷ ଥିଲା ଆପଣଙ୍କୁ ଦେଖାଇବା ପାଇଁ ଆଉ ଟାଇମ୍ ମୋ ପାଖରେ ବହୁତ କମ୍ ଥିଲା। ସେଥିପାଇଁ ମାନେ ବହୁତ କମ୍ କମ୍ ଟାଇମ୍ରେ ମୁଁ ବହୁତ ଜିନିଷ ଆପଣଙ୍କୁ ଦେଖାଇବାକୁ ଚାହିଁଛି। ତ ଆଶା କରୁଛି ଆପଣମାନଙ୍କୁ ସିଓର ଭଲ ଲାଗିଥିବ। ଫ୍ରେଣ୍ଡସ୍, ମୁଁ ଏଠି ଆହୁରି ବି ମାନେ କିଛି କିଛି ମେଢ଼ର ଫୁଟେଜ୍ ଆପଣଙ୍କୁ ଦେଇଛି, ଯେଉଁଟାକି ମାନେ ପୁରା ଏଣ୍ଟାୟାର ବୁଲିକି କଭର୍ କରିପାରିନି ନା, ସେଥିପାଇଁ ଆଉ କିଛି କିଛି ଦେଖନ୍ତୁ, ମେଢ଼ର ଫଟୋ ବି ମୁଁ ଏଥିରେ ଦେଇଛି। ତ ସେଗୁଡ଼ା ବି ସବୁ ଆପଣ ଦେଖିପାରିବେ, କେତେ ସୁନ୍ଦର ସୁନ୍ଦର ସେମାନେ ସବୁ କରିଥିଲେ। ବାସ୍, ଏତିକି ଥିଲା ଆମର ମାନେ ଖୋର୍ଦ୍ଧାର ଗଜଲକ୍ଷ୍ମୀ ପୂଜା ଉପରେ। ବହୁତ ସାରା ଭିଡ଼ିଓ ଅଛି ମୋ ପାଖରେ, କିନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ସମୟ ପାଉନି। ଫ୍ରେଣ୍ଡସ୍, ବହୁତ ବିଜି ଲାଇଫ୍ ମୋର। ଆକ୍ଚୁଆଲି ମୁଁ ଗୋଟେ ଫାର୍ମାସିଷ୍ଟ। ମୁଁ ମୋ ବିଷୟରେ ଆଜି ଯାଏଁ କିଛି କହିନି। ମୁଁ ଗୋଟେ ଫାର୍ମାସିଷ୍ଟ ଆଉ ମୁଁ ମେଡ଼ିକାଲରେ ଜବ୍ କରେ। ଆଉ ମୋ ଜବ୍ର ଟାଇମିଂ କିଛି ମାନେ ଫିକ୍ସ ଟାଇମିଂ ନଥାଏ, ଅନସର୍ଟନ୍ ପୁରା। ଓଟିରେ ମୁଁ ଯେହେତୁ ଅଛି, ତ ସେଥିପାଇଁ ମୋ ପାଖରେ ଠିକ୍ରେ ଟାଇମ୍ ମିଳେନି ଆପଣମାନଙ୍କ ସହିତ ବହୁତ କିଛି ଜିନିଷ ସେୟାର କରିବା ପାଇଁ। ମୁଁ କିଛି କିଛି ଜିନିଷ ଯେଉଁଟାକି ଯେତେବେଳେ ମୋତେ ଟିକେ ଟାଇମ୍ ମିଳେ, ମୁଁ ସେତେବେଳେ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ସେଥିପାଇଁ ମୁଁ ଟାଇମଲି କିଛି ଆପଣମାନଙ୍କ ସହିତ ସେୟାର କରିପାରୁନି ଫ୍ରେଣ୍ଡସ୍। କିନ୍ତୁ ଯେତିକି ମୁଁ ସେୟାର କରିପାରୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ତ ମୋତେ କମେଣ୍ଟରେ ଟିକେ ଜଣେଇବେ, ମୁଁ ଆଉ କିଛି ଯଦି ଏକ୍ସଟ୍ରା କରିପାରିବି, କିଛି ଯଦି ଏକ୍ସଟ୍ରା ଆପଣମାନଙ୍କ ସହିତ ସେୟାର କରିପାରିବି। ଏତିକି ଥିଲା ଆମର ଖୋର୍ଦ୍ଧା ଉପରେ। ଯଦି କେତେବେଳେ ଟାଇମ୍ ପାଉଛନ୍ତି, ସିଓର ଆସିକି ଥରେ ବୁଲିକି ଯାଆନ୍ତୁ। ଆମ ଖୋର୍ଦ୍ଧା ବହୁତ ବଢ଼ିଆ ଆଉ ଖୋର୍ଦ୍ଧାର ଲୋକମାନେ ବି ବହୁତ ବଢ଼ିଆ। Thank you so much. ଯିଏ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯାହା ବି ଆଉ କହିବାର ଥିବ, କମେଣ୍ଟରେ କୁହନ୍ତୁ। ସିଓର ଆପଣମାନଙ୍କ କମେଣ୍ଟର